হিন্দু ধৰ্মৰে পূজা পাঠৰ বিশেষ মহ অনুসাৰে যে প্ৰতীদিন ঘৰে পূজা পাঠ কৰে উপৰি ভগৱানৰ আশীৰ্বাদ ৰৈ কিন্তু পূজা কৰাৰ এক বিধি ৰ জৰুৰী যদি সেই অনুসাৰে পূজা কৰ ন যায় তে ফল মিল নাথাকে পূজা পাঠ সময়ে কৰাৰ গোটেই মাত্ৰ ভুল আপোনাৰ জীৱন উপৰি খাৰ প্ৰভাৱ পকাই থাকে ତେବେ ସକାଳ ସମୟରେ ପୂଜା କରିବାର ସଠିକ୍ ଉପାୟ ରହିଛି ଆପଣଙ୍କୁ ସେହି ଅନୁସାରେ ପୂଜା କରିବା ଜରୁରୀ ହୋଇଥାଏ ଘରୁ ନକାରାତ୍ମକ ଶକ୍ତି ଦୂର କରିବା ଏବଂ ଶୁଭଫଳ ପାଇବା ପାଇଁ ସକାଳ ଓ ସନ୍ଧ୍ୟା ସମୟରେ ଦୀପ ନିଶ୍ଚିନ୍ତ ଲଗାନ୍ତୁ ଏମିତି କରିବା ଦ୍ୱାରା ଭଗବାନ ନିଜ ଭକ୍ତଙ୍କ ଉପରେ ବିଶେଷ କୃପା ରଖନ୍ତି ପୂଜା କରିବା ସମୟରେ ତଳେ ବସିବା ଉଚିତ ନୁହେଁ ଜ୍ୟୋତିଷଶାସ୍ତ୍ର ମୁତାବକ ପୂଜା କରିବା ସମୟରେ ଆସନର ବ୍ୟବହାର କରନ୍ତୁ ଏହା ଦ୍ୱାରା ଆପଣଙ୍କ ପୂଜା ସଫଳ ହୋଇଥାଏ ଏହାଛଡ଼ା ଘରର ଗରିବୀ ମଧ୍ୟ ଦୂର ହୁଏ ଆସନକୁ ସଫାସୁତୁରା ରଖିବା ଜରୁରୀ ସୂର୍ଯ୍ୟ ଦେବତାଙ୍କ କୃପାରୁ ଆପଣଙ୍କ ଭାଗ୍ୟ ଚମକିଥାଏ ପ୍ରତିଦିନ ସକାଳେ ସୂର୍ଯ୍ୟଙ୍କୁ ପାଣି ଅର୍ଘ୍ୟ ଦେବା ଜରୁରୀ କିନ୍ତୁ ସୂର୍ଯ୍ୟ ଉଦୟର ଅଧଘଣ୍ଟା ପରେ ଜଳ ପ୍ରଦାନ କରିବା ଫଳଦାୟୀ ହୋଇଥାଏ ଏହାଦ୍ୱାରା ଆପଣମାନଙ୍କ ମାନସମ୍ମାନ ବଢ଼ିଥାଏ ଆପଣ ଯେକୌଣସି ଦିଗରେ ବସି ପୂଜା ପାଠ କରିପାରିବେ ନାହିଁ ସଠିକ୍ ଦିଗରେ ବସି ପୂଜା କରିବା ଦ୍ୱାରା ଜଲ୍ଦି ଲାଭ ମିଳିଥାଏ ପୂଜାସ୍ଥଳ ଘରର ସବୁବେଳେ ଉତ୍ତର ପୂର୍ବ ଦିଗରେ ହେବା ଜରୁରୀ ଦିଗ ପୂଜା ପାଇଁ ସବୁଠାରୁ ଭଲ ଦିଗ ସକାଳୁ ଉଠିବା ପରେ ଘରକୁ ସଫାସୁତୁରା କରି ଏବଂ ଗାଧୋଇବା ପରେ ପୂଜାର୍ଚ୍ଚନା କରନ୍ତୁ ନ ଗାଧୋଇ ପୂଜା କରିବା ଦ୍ୱାରା ଘୋର ଦାରିଦ୍ର୍ୟତା ଆସିଥାଏ ଏବଂ ମନ୍ଦିରର ଅଶୁଦ୍ଧ ହୋଇଥାଏ ବ୍ୟୁରୋ ରିପୋର୍ଟ ENES ORIA